ହ୍ୟାଲୋ ସାଙ୍ଗମାନେ ଶିଆଳ ପରି ମୋ ମୋବାଇଲଟା ବୋବେଇଲା ସାଡେ ମୋର ସକାଳଟା ପାଇଲା। ନିଦ ବାଉଳାରେ ଉଠି ଟିକେ ଭୂମି ମାକୁ ପ୍ରଣାମ କଲି। ସେପଟେ ଢମଣା ସାପ ପରି ଭିଡି ମୋଡ଼ିଏଲି। ପାଇଖିନାର ଦର୍ଶନ ପରେ ଚାଲିଲି ଉପର। ଦେଖିବାକୁ ଆମ ବାହାରଟା କେତେ ସୁନ୍ଦର। ସକାଳୁ ସକାଳୁ ଉଠି ଦେଖିଲା ବେଳକୁ କି ସୁନ୍ଦର ଦୃଶ୍ୟ। ଆହା, ଏପଟେ ବୁଲା କୁକୁର ପରି ଟିକେ ଏକର ସେକର ହେଲି। ଆଉ ଛତ୍ର ବଜାର ଷଣ୍ଢ ପରି ଭିଡି ମୋଡ଼ି ହେଲି। କୁଇଣ୍ଟାଲିଆ ଧାନ ବସ୍ତା ଥିବା ଦେହକୁ 100 ଗ୍ରାମ କମେଇ ତଳକୁ ଆସିଲି। ଆଉ ମୋ ଚିଆ ଝିଡ଼ିକୁ ଡଗା ଡଗା କରି ପିଇ ଗାଧେଇ ଆସି ପୂଜାଟା କରିଲି। ସେପଟେ ଠାକୁରଙ୍କ ଆଗରେ ମୁଣ୍ଡିଆଟେ ମାରିଲି। ପାଣିରୁ ବାହାରିଥିବା କୁକୁର ପରି ଆସି ଟିକେ ଛାଟିପିଟି ହେଲି। କିସିମିସିକୁ ଚୋବେଇ ପକେଇଲି। ଯାଉଛି ମୁଁ ଡ୍ୟୁଟି ବାହାରିବି। ଆଉ ଡାହାଣୀ ଭଳିଆ କେମିତି ସଜେଇବି ସେଇଟା ବି କହିବି। ଏସିଆରେ ପିନ୍ଧି ମଏଶ୍ଚରାଇଜକୁ ମୁହଁରେ ଭଲ ଭାବରେ ଘଷି ଦେଲି। ଆଖି ପତାକୁ ଟାଣି ନଟରାଜ ଭଳି ଦେଖାଯାଉଥିବା ପେନ୍ସିଲଟାକୁ ଆଖିରେ ଘଷି ଦେଲି। ରେଡି ହେଇଗଲା ଡାହାଣୀ ବସ। ନାଇଁ ନାଇଁ, ଆଉ ଟିକେ ଅଛି ବା। ହୁଡୁ ହୁଡୁ ବିଉଟିକି ବାହାର କଲି, ମାନେ ଆମ ହୁଡା ବିଉଟିକି ବାହାର କଲି। ଭଲ ଭାବରେ ଘଷି ଦେଲି। ବୋଦା ଭଳି ଗନ୍ଧଉଥିବା ଦେହଟାକୁ ଟିକେ ସେଣ୍ଟ ମାରିକି ସୁଗନ୍ଧ କରିଦେଲି। ଏପଟେ ଲଞ୍ଚ ପ୍ୟାକ୍ କରି ପକେଇଲି ଘରେ ତାଲା। ଆଉ ବାହାରକୁ ଗଲି କରିବାକୁ ପାଲା। ଘରୁ ବାହାରି ଚାଲିଲି ବସଷ୍ଟାଣ୍ଡ। ସେଠି ହେଇଗଲା ମୋର ମୁଣ୍ଡ ହ୍ୟାଙ୍ଗ। ଅପେକ୍ଷା ପରେ ସରକାରୀ କୁକୁଡ଼ା ଗାଡିଟା ଆସିଲା। ଆଉ ସେଠି ମୋର ଗୃହ ପ୍ରବେଶ ହୋଇଲା। କଣ ସାଙ୍ଗମାନେ, କୁକୁଡ଼ା ଗାଡି କାହିଁକି କହିଲି? ଚାଲୁନ ଆଗକୁ ଦେଖେଇ। ବହୁତ ସଂଘର୍ଷ ପରେ ମୋ ଷ୍ଟପଟା ଆସିଲା। ଆଉ ମୋ ବସକୁ ବିଦାୟ କରି ମୋ ପାଦଟା ଅଫିସ ଆଡକୁ ବଢିଲା। ରେ ଯାଉ ଯାଉ ମୋ ଆରାଧ୍ୟକୁ ନମସ୍କାରଟେ ମାରିଲି। ସେପଟେ ଟିପ ଦେଇ ଦିନଟାକୁ ଆରମ୍ଭ କରି ପାଉଠିଥିବା କବଲାରେ ମୋ ଦସ୍ତଖତଟା ମାରିଲି। ଏପଟେ ମୋ ମଙ୍ଗଳସୂତ୍ରକୁ ମୁଣ୍ଡିଆ ମାରି ଗଳେଇ ଦେଲି। ଚାଲି ସାଙ୍ଗମାନେ ଡ୍ୟୁଟି କରିବି। ଆଉ ଫାଙ୍କା ମିଳିଲେ ଆସିକି ଟିକେ ଗିଳିବି। ହେଇଗଲା ମୋ ଲଞ୍ଚ ଟାଇମ। ଅଜଗର ଭଳି ଆସି ବସି ପଡିଲି। ଆଉ ଭାତ ଗୁଡାକୁ ଗିଳି ପକେଇଲି। ପେଟରେ ସବୁ ଧ୍ୱଂସ କଲା ପରେ ଟିଫିନ ଗୁଡାକୁ ପୁରେଇଲି। ଆଉ ସନ୍ଧ୍ୟାବେଳେ ଆମ ଗାର୍ଲସ ଆଡରେ ଯାଇ ପହଞ୍ଚିଗଲି। ସମସ୍ତେ ମିଶି ଟିକେ ହାଲୋ ହାଇ କରିଲୁ। ଆଉ ଏପଟେ ଦାଦନ ଖଟିବାକୁ ବାହାରି ପଡେ ସବୁ ଭିଡିଓ ଦେଖି ହାଲୋ ହାଇ କରିଲା। ଆଉ ସେପଟେ ମତେ ପୋଲିସ ଭାବି ଏ ଦିଦି ଆମର ମତେ ସରେଣ୍ଡର କରିଦେଲେ। ଫାଇନାଲି 19 ମସିହାରେ ହଜି ଯାଇଥିବା ଗୁଡିଟା ମତେ ମିଳିଲା। ଏପଟେ ଭିଡିଓ ବନ୍ଦ କର ବୋଲି କହିଲା। ସନ୍ଧ୍ୟାବେଳେ ଟିକେ ଆସିଲା ମୋମୋ ଆଉ ଗୁପଚୁପ। ସମସ୍ତେ ମିଶି ଖାଇଲୁ ଚୁପଚୁପ। ସେପଟେ ଗୁପଚୁପକୁ ପାଣିରେ ଗୋଳେଇ ଦେଲେ ପାଟିରେ ପୁରେଇ। ଆଉ ମୁଁ ଚାଲିଲି ଟିପ ଦେଇ ଘରକୁ ଯିବା ପାଇଁ। ଆରାଧ୍ୟାକୁ ମୁଣ୍ଡିଆଟେ ମାରିଲି। ରାସ୍ତା ଉପରେ ଗଲି ମାଡ଼ି। ସେପଟେ ଅପେକ୍ଷା କରିବାକୁ ଆମ କୁକୁଡ଼ା ଗାଡି। ଫାଇନାଲି ସରକାରୀ କୁକୁଡ଼ା ଗାଡିଟା ଆଇଲା। ଆଉ ତା ଦେହରେ ମୋର ଗୃହ ପ୍ରବେଶ ହୋଇଲା। ଫାଙ୍କା ଦେଖି ଗାଡିରେ ଗଲି ବସି। କହିଲି କଣ୍ଡକ୍ଟର ବାବୁ ଟିକେଟ କର ଆସି। ଘରକୁ ଦୌଡ଼ି ଆଇଲି। ଆଉ ଥଣ୍ଡା ହେବାରୁ କାଢା ଟିକେ କରି ପିଇଲି। ଗଣ୍ଡା ବଳି ସେପଟେ ବିଛଣା